ମୋ ପାଖରେ ଏ ଓ ବି ନାମରେ ନାମିତ ଦୁଇଟି ପାତ୍ର ଅଛି ଏବଂ এই ଦୁଇଟି ପାତ୍ରରେ ମୁଁ ସମାନ ପରିମାଣର ଜଳ ନେଇଛି ଏବଂ সেই ଜଳ ମଧ୍ୟରେ ମୁଁ କିଛି ପରିମାଣର ଲୁଣକୁ ମିଶାଇ ଦେଉଛି। এইଠି ତୁମେ ଜାଣିବା ପାଇଁ ମୁଁ କିଛି ରଙ୍ଗରେ ପରିବର୍ତ୍ତନ କରିଛି ଯେ ତୁମେ ଜାଣି ରଖ ଯେ ବି ପାତ୍ରଟିରେ ମୁଁ ଅଧିକ ଲୁଣ ମିଶାଇ ଦେଇଛି ଏବଂ ଏ ପାତ୍ରଟିରେ କିଛି କମ୍ ଲୁଣ ମିଶାଇଛି। ତୁମେ ରଙ୍ଗରୁ ଦେଖିପାରୁଥିବ ଏ ବି ପାତ୍ରଟି କିଛି ଅଧିକ ଧୂସର ଦେଖାଯାଉଥିଲା ବେଳେ ଏ ପାତ୍ରଟି କିଛି କମ୍ ଧୂସର ଦେଖାଯାଉଛି। ଏହାର ଅର୍ଥ ଯେ ବି ପାତ୍ରଟିରେ ଲୁଣର ପରିମାଣ ଅଧିକା ଅଛି। ଏବଂ ଗୋଟେ କଥା ମନେ ରଖ ଯେ ଦୁଇଟି ପାତ୍ରରେ ସମ ପରିମାଣର ଜଳ ମୁଁ ନେଇଛି। ତେବେ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ଜଳ ହେଉଛି ଦ୍ରାବକ ଏବଂ ସେଥିରେ ଯେଉଁ ଉପାଦାନ ଗୁଡ଼ିକୁ ବା ଯେଉଁ ପଦାର୍ଥ ଗୁଡ଼ିକୁ ଆମେ ମିଶାଇଥାନ୍ତି ସେଗୁଡ଼ିକୁ ଆମେ ଦ୍ରବ ବୋଲି କହିଥାନ୍ତି। ତେଣୁ ଏଠାରେ ଲୁଣ ହେଉଛି ଦ୍ରବ ଏବଂ ଜଳ ହେଉଛି ଦ୍ରାବକ। ତେବେ ଆମେ କହିପାରିବା ଯେ ଏ ପାତ୍ର ତୁଳନାରେ ବି ପାତ୍ରରେ ଦ୍ରବର ପରିମାଣ ଅଧିକ ଅଛି। ଏବଂ ଏସବୁ ଜିନିଷକୁ ଆମେ ସହଜରେ ବୁଝିବା ପାଇଁ ଆମେ ଦ୍ରବଣର ଗାଢ଼ତା ବିଷୟରେ ଆଲୋଚନା କରିବା। ଦ୍ରବଣ କ'ଣ ନା ଯେତେବେଳେ କିଛି ଦ୍ରବ ଦ୍ରାବକରେ ମିଶି ଯାଇଥାଏ ତାହାକୁ ଏକ ଦ୍ରବଣ ବୋଲି କୁହାଯାଇଥାଏ। ତେବେ ଏହି ଉଦାହରଣରେ ଆମେ କହିପାରିବା ଯେ ଯେହେତୁ ଦୁଇଟି ପାତ୍ରରେ ସମ ପରିମାଣର ଜଳ ଅଛି କିନ୍ତୁ ବି ପାତ୍ରଟିରେ ଦ୍ରବର ପରିମାଣ ଅଧିକ ଅଛି ତେଣୁ ଆମେ ଏହି ଦ୍ରବଣଟିକୁ ଗାଢ଼ ଦ୍ରବଣ ବୋଲି କହିବା। ଏବଂ ଠିକ୍ ସେହିପରି ଯେତେବେଳେ ଏହି ପାତ୍ରକୁ ଆମେ ଲକ୍ଷ୍ୟ କରିବା ଜଳ ତ ସମାନ ଅଛି ଉଭୟ ପାତ୍ରରେ କିନ୍ତୁ ଏଥିରେ ଦ୍ରବର ପରିମାଣ ବା ଲୁଣର ପରିମାଣ କିଛି କମ୍ ଅଛି। ତେଣୁ ସେଥିପାଇଁ ଏହି ଦ୍ରବଣଟିକୁ ଆମେ ଲଘୁ ଦ୍ରବଣ ବୋଲି କହିବା। ଠିକ୍ ଅଛି। ତେବେ ଗୋଟେ କଥା ଏଠି ମନେ ରଖ ମୁଁ କ'ଣ କହିଲି ନା ଉଭୟ ପାତ୍ରରେ ଆମେ ସମ ପରିମାଣର ଜଳ ନେଇଛନ୍ତି। ଠିକ୍ ଅଛି। ତେଣୁ ଯଦି ଆମେ ଏ କୁ ବି ସହିତ ତୁଳନା କରିବା ତାହେଲେ ଆମେ କହିପାରିବା ଯେ ଏ ତୁଳନାରେ ବି ପାତ୍ରରେ ଥିବା ଦ୍ରବଣଟି ଅତ୍ୟଧିକ ଗାଢ଼ ଅଟେ ଏବଂ ବି ତୁଳନାରେ ଏ ପାତ୍ରରେ ଥିବା ଦ୍ରବଣଟି କମ୍ ଗାଢ଼ ଅଟେ ଯାହାକୁ ଆମେ ଲଘୁ ଦ୍ରବଣ ବୋଲି କୁହନ୍ତି। ତେବେ ଯଦି ଆମ ପାଖରେ କେବଳ ଗୋଟିଏ ପାତ୍ର ଥାନ୍ତା ମନେକର ଏ ପାତ୍ର ଥାନ୍ତା କିମ୍ବା ବି ପାତ୍ର ଥାନ୍ତା ତାହେଲେ ଆମେ ଏଠି ଲଘୁ କିମ୍ବା ଗାଢ଼ କିଛି ଶବ୍ଦ ଉପଯୋଗ କରିପାରନ୍ତେ ନାହିଁ। କାରଣ ଲଘୁ ଓ ଗାଢ଼ ଆମେ ତୁଳନା କଲେ ହିଁ ଜାଣିପାରିବା ଯେ କେଉଁଠି ଲଘୁ କେଉଁଠି ଗାଢ଼। ଯଦି ଗୋଟିଏ ପାତ୍ର ଥିବ ଆମେ କେମିତି କହିବା ଯେ ଏଇଟା ଲଘୁ ଦ୍ରବଣ କି ଗାଢ଼ ଦ୍ରବଣ? ଆମେ ତ କାହା ସହିତ ତୁଳନା ବି କରୁନାହାନ୍ତି ଏବଂ ଯେହେତୁ ଆମେ ଏଇଠି ଦୁଇଟି ପାତ୍ରରେ ଥିବା ଦ୍ରବଣକୁ ତୁଳନା କରୁଛନ୍ତି ତେଣୁ ଆମେ କହିପାରିବା ଯେ କେଉଁଠି ଲଘୁ ଏବଂ କେଉଁଠି ଗାଢ଼। ବର୍ତ୍ତମାନ ଏ ଦ୍ରବଣର ଗାଢ଼ତାକୁ ଦୁଇଟି ଉପାୟରେ ମପାଯାଇପାରେ। କ'ଣ କ'ଣ? ପ୍ରଥମଟି ହେଉଛି ଦ୍ରବଣର ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତ ଏବଂ ଦ୍ୱିତୀୟଟି ହେଉଛି ଦ୍ରବଣର ବସ୍ତୁତ୍ୱ ବିଭକ୍ତ ଆୟତନ ଶତକଡ଼ା ଅନୁପାତ। ତେବେ ଚାଲ ଏଇ ଦୁଇଟିକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଯଦି ଆମେ ପ୍ରଥମଟିକୁ ଲକ୍ଷ୍ୟ କରିବା ଦ୍ରବଣର ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ାର ଅନୁପାତ ହେଉଛି ଦ୍ରବର ବସ୍ତୁତ୍ୱ ବିଭକ୍ତ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ତେବେ ଏହି ଉଦାହରଣରେ ଦ୍ରବ କ'ଣ ନା ଲୁଣ, ଦ୍ରାବକ କ'ଣ ଜଳ। ତେବେ ଦ୍ରବଣ ହେଉଛି ଦ୍ରବଯୁକ୍ତ ଦ୍ରାବକ। ତେବେ ଏହି ଉପାୟରେ ଆମେ ଏକ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କରିପାରିବା। ତାହେଲେ ଚାଲ ଏହାକୁ ଆମେ ଏକ ଉଦାହରଣ ସାହାଯ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ମନେକର ଆମ ପାଖରେ 40 ଗ୍ରାମର ଲୁଣ ଅଛି ଏବଂ ତାହାକୁ ଆମେ 360 ଗ୍ରାମର ଜଳ ସହିତ ମିଶାଉଛନ୍ତି। ତେବେ କିପରି ଏହି ଦ୍ରବଣର ଆମେ ଗାଢ଼ତା ନିର୍ଣ୍ଣୟ କରିବା? ସେଥିପାଇଁ ଆମେ ଏହି ସୂତ୍ରଟିକୁ ବ୍ୟବହାର କରିବା। ଆମେ ଜାଣିଛନ୍ତି କ'ଣ ଲୁଣ ହେଉଛି ଦ୍ରବ। ତେବେ ଦ୍ରବର ବସ୍ତୁତ୍ୱ କେତେ? 40 ଗ୍ରାମ ଲେଖିଦେଲି ମୁଁ 40 ଗ୍ରାମ ବିଭକ୍ତ ଦ୍ରବଣର ବସ୍ତୁତ୍ୱ। ଦ୍ରବଣ କ'ଣ ଆମେ ଆଲୋଚନା କରିଥିଲେ? ଦ୍ରବଣ ହେଉଛି ଦ୍ରବଯୁକ୍ତ ଦ୍ରାବକ। ଏଠି ଦ୍ରାବକ ହେଉଛି ଜଳ ଯେହେତୁ ତାହେଲେ ଦ୍ରବଣ କ'ଣ ହେବ? ଦ୍ରବଣର ବସ୍ତୁତ୍ୱ ସମାନ କେତେ ହେବ? 40 ଗ୍ରାମ ଯୁକ୍ତ 360 ଗ୍ରାମ ଗୁଣନ 100। ତେବେ ଏଇଥିରେ ଆମେ ନିର୍ଣ୍ଣୟ କରିପାରିବା ଯଦି ଆମେ ଏଇଟାକୁ ମିଶାଇ ଦେବା ଏଇଟା କ'ଣ ହେଇଯିବ ନା ସମାନ 40 ଗ୍ରାମ ବିଭକ୍ତ 40 ଯୁକ୍ତ 360 ସମାନ 400 ଗ୍ରାମ ଗୁଣନ 100। ତାହେଲେ ଗ୍ରାମ ସହିତ ଗ୍ରାମ କଟିଗଲା। 40କୁ 400ରେ କାଟିଲେ କେତେ? 10। 10କୁ 100ରେ କାଟିଲେ 10 ସମାନ 10%। ତାହେଲେ ଆମେ କହିପାରିବା ଯେ ଯଦି ଆମେ 40 ଗ୍ରାମ ଲୁଣକୁ 360 ଗ୍ରାମ ଜଳ ସହିତ ମିଶାଉଛନ୍ତି ତାହେଲେ ସେଇ ଦ୍ରବଣର ଗାଢ଼ତା 10% ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା। ଠିକ୍ ଅଛି। ତେବେ ଚାଲ ଦ୍ୱିତୀୟ ଉପାୟଟିକୁ ଆମେ ଲକ୍ଷ୍ୟ କରିବା। ଦ୍ୱିତୀୟରେ ଆମେ କ'ଣ ଦେଖିଥିଲେ ନା ଦ୍ରବଣର ବସ୍ତୁତ୍ୱ ବିଭକ୍ତ ଆୟତନ ଶତକଡ଼ା ଅନୁପାତ। ତ ସେଥିପାଇଁ ଆମେ ଯେଉଁ ସୂତ୍ରଟିକୁ ବ୍ୟବହାର କରିବା ତାହା ହେଉଛି
ଦ୍ରବର ବସ୍ତୁତ୍ୱ ବିଭକ୍ତ ଦ୍ରବଣର ଆୟତନ ଗୁଣନ 100। ତେବେ ମୁଁ ଏହାକୁ ଜୁମ୍ ଆଉଟ୍ କରିଦେଉଛି। ଏଇଠି ଲକ୍ଷ୍ୟ କର, ଯଦି ଆମେ ଏହାକୁ ଲକ୍ଷ୍ୟ କରିବା, ବର୍ତ୍ତମାନ ଏ ଦ୍ୱିତୀୟ ଉପାୟରେ ଆମେ ଏକ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କରିବା। ସେଥିପାଇଁ ଆମେ ଆଉ ଏକ ଉଦାହରଣ ନେବା, ଯେଉଁଥିରେ କି ମନେକର ଆମ ପାଖରେ 2 ଗ୍ରାମର ଶର୍କରା ଅଛି ଏବଂ ତାହାକୁ ଆମେ 200 ମିଲିଲିଟରର ଜଳ ସହିତ ମିଶାଉଛନ୍ତି। ତେବେ 200 ମିଲିଲିଟର ଜଳକୁ ଆମେ ଆୟତନ ଭାବରେ ନେବା। ତେବେ ଯଦି ଏହି ଉଦାହରଣକୁ ଆମେ ଏହି ସୂତ୍ର ପ୍ରୟୋଗ କରି ଦେଖିବା, ଆମେ ଦେଖିବା ଦ୍ରବର ବସ୍ତୁତ୍ୱ କେତେ ଅଛି, 2 ବିଭକ୍ତ ଦ୍ରବଣର ଆୟତନ। ଆମ ପାଖରେ 200 ମିଲିଲିଟର ଜଳ ଅଛି, ଆମେ ଜାଣିଛନ୍ତି ମିଲିଲିଟରକୁ ଆମେ ଆୟତନ ହିସାବରେ ନିଅନ୍ତି। ତେବେ ଆୟତନ ହେଉଛି 200, 2/200 ଗୁଣନ କେତେ? ତେବେ ଯଦି ଆମେ 100କୁ 200ରେ କାଟିବା କେତେ ହେଇଯିବ? 2, ଏବଂ 2କୁ 2ରେ କାଟିଲେ 1, ତାହେଲେ ଇଜ୍ ଇକ୍ୱାଲ୍ ଟୁ 1% ବା 1%। ତେବେ ଆମେ କହିପାରିବା ଯେ ଏହି ଶର୍କରା ମିଶା ଜଳର ବସ୍ତୁତ୍ୱ ବିଭକ୍ତ ଆୟତନ ଶତକଡ଼ା ହେଉଛି 1%। ତେବେ ଏଇଠି ଆମକୁ ଭାବିବାକୁ ପଡ଼ିବ ଯେ ଯେତେବେଳେ ଆମେ ଶର୍କରାକୁ ଜଳ ସହିତ ମିଶାଉଛନ୍ତି, ତେବେ ଜଳର ଆୟତନରେ କୌଣସି ବି ପରିବର୍ତ୍ତନ ଘଟୁନାହିଁ। ତେଣୁ ଆମେ ସେ ଦ୍ରବଣର ଆୟତନକୁ ଜଳର ଆୟତନ ଯାହା ଅଛି ସେଇଆ ହିଁ ନେବା। ତେବେ ତୁମେ ଭାବୁଥିବ, ଯଦି 2 ଗ୍ରାମ ଶର୍କରା ମିଶିଲେ ତାହେଲେ ଜଳର ଆୟତନ ତ ବଢ଼ିଯିବା କଥା, କିନ୍ତୁ ବାସ୍ତବରେ ଅତି ସାମାନ୍ୟ ବଢ଼ିଥାଏ, ଯାହାକୁ ଆମେ ବିଚାରକୁ ନିଅନ୍ତି ନାହିଁ। ତେଣୁ ସେଥିପାଇଁ ଆମେ ଦ୍ରବଣର ଆୟତନକୁ 200 ବୋଲି ନେଲେ। ତେବେ ଏହି ଦୁଇଟି ଉପାୟରେ ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତ ଏବଂ ବସ୍ତୁତ୍ୱ ବିଭକ୍ତ ଆୟତନ ଶତକଡ଼ା ଅନୁପାତରେ ଆମେ ଏକ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କରିପାରିବା।